10ଟି ଜିନିଷ ଯାହା ପୃଥିବୀର ପ୍ରାୟ ସବୁ ରିଲେସନशिप ଉପରେ ବେଷ୍ଟ ବୁକ୍ ସଜେଷ୍ଟ କରିଥାନ୍ତି। ବହୁତ ଥର କାହାକୁ ଓଲଟେଇକି ଜବାବ ଦେବାଠୁ କ୍ୱେଶ୍ଚିନ୍ ଚେଞ୍ଜ କରିଦେବା ଅଧିକ ଶ୍ରେୟସ୍କର। ଏଇଟା ମୋ ଡ୍ୟୁଟି ନୁହେଁ କହିବା ଅପେକ୍ଷା ଏବେ ଆଉ କ'ଣ କରିପାରିବି, ଯୋଉଠି ସବୁବେଳେ କେବଳ ଯୁକ୍ତିତର୍କ ନୁହେଁ ଆପୋଷ ଆଲୋଚନା ହୁଏ, ସିଏ ହେଉଛି ସମ୍ପର୍କ। ଯୋଉଠି ଅନ୍ୟ କାହାର ଚୁପ୍ ରହିବା ଚକ୍ରାନ୍ତ ଅନୁଭବ ହୁଏ, ତା ହେଉଛି ନାମକୁ ମାତ୍ର। ଯିଏ ତୁମର ଚୁପ୍ ରହିବା ବି ତୁମ ମୁହଁ ଦେଖି ଇମୋସନକୁ ବୁଝିପାରନ୍ତି, ତାଙ୍କୁ ନିଜର କାହାଣୀ ଶୁଣେଇବା। ଯଦି କୌଣସି ଅଳନ୍ଦୁ ପାଖେ ଗଲେ ନିଜେ ହିଁ ଧୂଳି ହେଇଯିବ ବୋଲି ତାଠୁ ଦୂରେଇବାକୁ ସେ ତୁମର ଭୟ ବୋଲି ପରିହାସ କରେ, ତାଙ୍କୁ ସେଇ ଖୁସି ସବୁବେଳେ ହେବା ପାଇଁ ସୁଯୋଗ ଦିଅ। ବେଳେ ବେଳେ ଅଟକିକି ଦେଖ, କ'ଣ ସମ୍ପର୍କର ଭାର କେବଳ ତୁମେ ହିଁ ବୋହିଛ? ନିଜକୁ ପ୍ରଶ୍ନ କର। କ୍ଷମା ସବୁବେଳେ ନୁହେଁ। ଏମିତି ହିଁ ଭଗବାନ ମହାଭାରତର ସଂରଚନା କରିନଥିଲେ। ଭଗବାନଙ୍କୁ ନିଜର ପ୍ରିୟ ମଣିଷ ବନାଅ, ନିଜ ପ୍ରିୟ ମଣିଷକୁ ଭଗବାନ ନୁହେଁ। ଆମେ ଏତେ ବ୍ୟସ୍ତ କେବେ ହେଲେ ନିଜର ଅଳ୍ପ କେତୋଟି ସମ୍ପର୍କ ବି ଦାୟିତ୍ୱର ସହିତ ସମ୍ଭାଳି ପାରୁନାହାନ୍ତି। ସାରା ଜୀବନ ନା ବିଶ୍ରାମ କଲେ ନା ବିଶ୍ଳେଷଣ। ସକାଳୁ ଉଠିବା ପରେ ଓ ରାତିରେ ଶୋଇବାକୁ ଯିବା ପୂର୍ବରୁ, ଅଫିସକୁ ଯିବା ପୂର୍ବରୁ ଓ ଅଫିସରେ ପହଞ୍ଚିବା ପରେ ନିଜ ବାପା ମାଙ୍କୁ ଥରେ ଫୋନ୍ କରିଦିଅନ୍ତୁ। କାହିଁକି ନା କିଛି କିଛି ଦୁଃଖ କେବଳ ବାପା ମାଙ୍କ ଆଶୀର୍ବାଦରେ ହିଁ ପଳାଏ। ପୁଣି ଦେଖାହବ ଆପଣଙ୍କ ସହ ଏକ ନୂତନ ଅଧ୍ୟାୟରେ। ଆପଣଙ୍କ ଅପେକ୍ଷାରେ ମୁଁ ଦେବାଶିଷ।